ସାଙ୍ଗମାନେ ମୋ ପଛପଟେ ଦେଖିକି ଭାବିବେ ଆପଣମାନେ ମୋ ଗାଁରେ ଅଛି ବୋଲି। ପୁରା ଗାଁର ଫିଲିଙ୍ଗ ଆସୁଛି। କିନ୍ତୁ ଆମ ନିଜ ଗାଁ ତ ହେଇପାରିବନି, କିନ୍ତୁ ଆମେ ଏଠି ରହିଲା ବେଳେ ଆମେ ଭାବୁନା କି ଆମେ ବାହାରେ ଅଛୁ ବୋଲି, ଗାଁରେ ରହିଲା ଭଳିଆ ଲାଗୁଛି। ପିଲା ଖେଳୁଛନ୍ତି କ୍ରିକେଟ। ପଛପଟେ ମନ୍ଦିର, ଏପଟେ ସବୁ ଚାଷ ଜମି। ମାନେ ଏଠି ଜାଣିପାରିବେନି ମାନେ ଚାଷ ଜମି କିଏ ଆଉ ଘର ଉପଯୋଗୀ ଜମି କିଏ। ଏଠି ପୁରା ଗାଁ ଦେଖନ୍ତୁ, ଗାଁ ପାଖରେ ଏଇ ସବୁ ଚାଷବାସ ହେଇଛି। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଉଛନ୍ତି। କେଉଁ ପରିବା ଚାଷ ହଉନି ବୋଲି ଆପଣ କହିପାରିବେନି, ସବୁ ପନିପରିବା ଏଠି ଚାଷ। ଦେଖନ୍ତୁ ମଞ୍ଚା ଫଞ୍ଚା ହେଇଛି। ଏଠି ଲାଗିଥିଲା ବିମ୍ ଗଛ ଲାଗିଥିଲା, ମରିଗଲାଣି। ପୁଣି କେବେ ସମୟ ହେଲା ଆପଣ ଦେଖେଇବୁ। ସେପଟେ ଅଙ୍ଗୁର ଚାଷ ହେଇଛି। ଏଇ ଯେଉଁ ଜାଲିଗୁରା ଘେରା ହେଇଛି, ସେପଟେ ଅଙ୍ଗୁର ଚାଷ। ମାନେ ଦେଖନ୍ତୁ ବିଲ ସବୁ କେଡ଼େ କେଡ଼େ ଗୋଟେ ଲମ୍ବା ବିଲ, ବୁଝିଲେ କି? ଗୋଟେ ଗୋଟେ ବିଲ ବହୁତ ଲମ୍ବା ଲମ୍ବା ବିଲ, ଗୋଟେ ଗୋଟେ ଏକର। ଏଠି ଚାଷ ମାନେ ଗୋଟେ ପରିବା ଚାଷ କରିବେ ମାନେ ସେ ଏକର 2 ଏକର କରିବେ। ଆଉ ଚାଷୀ ଭାଇ ମାନେ ଏଠି ସବୁ ମାନିବାକୁ ପଡ଼ିବ, ଚାଷ କରିକି ସବୁ କୋଟିପତି ଏଠି। ବାହାରେ ଆମେ ସିନା ଅଛୁ, କିନ୍ତୁ ପୁରା ଗାଁ ଫିଲିଙ୍ଗ ଆମର ରହୁଛି। ଆମେ ଜାଣିପାରୁନୁ ଯେ ବାହାରେ ଅଛୁ ବୋଲି। ଯେତେବେଳେ ଆମେ କାମକୁ ଯାଉଛୁ, ରୋଡ଼ ଫୋଡ଼କୁ ଗଲେ ସେଠି ଜାଣିପାରିବୁନି ହଁ ସିଟି ଫିଟି ଏରିଆକୁ ଆଇଲୁ। କିନ୍ତୁ ଏଠି ପୁରା ଗାଁ ଦେଖନ୍ତୁ, କି ସିନେରୀ ଦେଖୁଛନ୍ତି, ପୁରା ଗାଁ ଫିଲିଙ୍ଗ। ହଉ ସାଙ୍ଗମାନେ ରହିଲି, ପୁଣି କେବେ ସମୟ ହେଲେ ଭିଡ଼ିଓ ଫିଡ଼ିଓ କରିବା। ତେଣୁ କାମ ଭିତରେ ରହିଲେ ଭିଡ଼ିଓ ଫିଡ଼ିଓ କରିହେଉନି। ହଉ ସାଙ୍ଗମାନେ ରହିଲି।